ନମସ୍କାର ବନ୍ଧୁଗଣ। ଆପଣ କେବେ ଭାବିଛନ୍ତି କି ଏକ ସାଧାରଣ ପାନୀୟ ଆପଣଙ୍କ ଦିନଟାକୁ ଏତେ ପ୍ରଭାବିତ କରିପାରିବ? ଆଜି ମୁଁ ଆପଣଙ୍କୁ କହିବି କାହିଁକି ଆଲୋବେରୀ ନେକ୍ଟର ମୋ ଦୈନିକ ଜୀବନର ଏକ ଅଂଶ ପାଲଟିଛି, ଏହା କି ଆଉ କିପରି ଏହା ମୋ ଶରୀର, ଚର୍ମ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି। ମୁଁ ଦିନକୁ ଥରେ ଆଲୋବେରୀ ନେକ୍ଟର କାହିଁକି ପିଏ? ଆଲୋବେରୀ ନେକ୍ଟର ହେଉଛି ଆଲୋଭେରା ଜେଲ୍ ସହିତ ଫଳରସ, ଯେମିତି କ୍ରାନବେରୀ ଆଉ ଆପେଲ୍ ଜୁସ୍ ମିଶାଇ ତିଆରି ହୋଇଛି। ଏହା ଏକ ପ୍ରାକୃତିକ ସ୍ୱାସ୍ଥ୍ୟପ୍ରଦ ପାନୀୟ। ଏହା ଭିତରେ ଅଛି ଭିଟାମିନ୍, ଆଣ୍ଟି ଅକ୍ସିଡେଣ୍ଟ ଓ ଦେହକୁ ସୁସ୍ଥ ରଖିବା ପାଇଁ ଜରୁରୀ ଉପାଦାନ। ମୁଁ ଏହାକୁ ଦିନକୁ ଥରେ ସକାଳୁ ଖାଲି ପେଟରେ ପାନ କରେ। ମୁଁ କାହିଁକି ଆଲୋବେରୀ ନେକ୍ଟରକୁ ପିଇବା ଆରମ୍ଭ କଲି? ପୂର୍ବରୁ ମୁଁ ଦେଖିଲି ମୋର ନିୟମିତ ଡାଇଜେସନ୍ ସମସ୍ୟା ଓ ଶରୀର ଥକ୍କା ଲାଗୁଥିଲା। ଅନେକ ଉପାୟ ଚେଷ୍ଟା କଲି, ଡାଏଟ୍ ଚେଞ୍ଜ, ହୋମ୍ ରେମିଡ଼ି। ତାପରେ ମୁଁ ଜାଣିବାକୁ ପାଇଲି ଆଲୋବେରୀ ନେକ୍ଟର ବିଷୟରେ। ମୁଁ ଭାବିଲି ଏହି ଆଲୋବେରୀ ନେକ୍ଟରକୁ ଥରେ ଚେଷ୍ଟା କରିବି। ଏହାକୁ କିପରି ବ୍ୟବହାର କଲି? ମୁଁ ପ୍ରତିଦିନ ସକାଳେ ଖାଲି ପେଟରେ 60 ml ଆଲୋବେରୀ ନେକ୍ଟର ପିଏ। ତାର 30 ମିନିଟ୍ ପରେ ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ପିଏ। ଏହା ମୋର ମର୍ଣ୍ଣିଂ ରୁଟିନ୍ର ଏକ ଅଂଶ ପାଲଟିଗଲା। ଏହାକୁ ପିଇବା ଦ୍ୱାରା ମୁଁ 2 ସପ୍ତାହ ଭିତରେ ଅନୁଭବ କଲି ଡାଇଜେସନ୍ ସୁଧୁରିଲା, ଚର୍ମ ଉଜ୍ଜଳ ହେଲା, ଶକ୍ତି ଓ ମନ ଫ୍ରେଶ୍ ରହିଲା। ମୋତେ ଏହି ଜୁସ୍ଟି ଦିନକୁ ମୋର ଏହି ଜୁସ୍ଟି ମୋର ଦିନଟାକୁ ସ୍ୱାସ୍ଥ୍ୟକର ଭାବରେ ବିତେଇବାରେ ସାହାଯ୍ୟ କଲା। ଆଲୋବେରୀ ନେକ୍ଟର ମୋ ପାଇଁ କେବଳ ଏକ ପାନୀୟ ନୁହେଁ, ଏହା ହେଉଛି ମୋ ଦେହ ଓ ମନକୁ ପ୍ରତିଦିନ ଗୋଟିଏ ଦୟାଳୁ ଉପହାର। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏହି ଆଲୋବେରୀ ନେକ୍ଟରକୁ ନିଜ ଦୈନିକ ଜୀବନରେ ୟୁଜ୍ କରିବା ପାଇଁ ଏବଂ ଆପଣଙ୍କ ଶରୀରରେ ଏହା କି ପ୍ରକାର ପ୍ରଭାବ ପକାଉଛି, ତାହା ମଧ୍ୟ ସେୟାର କରନ୍ତୁ। ପସନ୍ଦ ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।